ପୁଣି ଆନ୍ଧ୍ରର ଦାଦାଗିରି। ଆନ୍ଧ୍ର ପ୍ରଶାସନ ପକ୍ଷରୁ ଓଡ଼ିଶାର ସୀମାରେ ପିଚୁ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ତହସିଲ ଏହି ରାସ୍ତା ନିର୍ମାଣ କରୁଥିବା ଜଣାପଡ଼ିଛି। ସୀମା ବିବାଦ ସମାଧାନ କରିବାକୁ ଚଳିତ ମାସ 3 ତାରିଖରେ ଏକାଠି ହୋଇଥିଲେ କୋରାପୁଟ ଓ ପଡ଼ୋଶୀ ବିଶାଖାପାଟଣା ଜିଲ୍ଲା ପ୍ରଶାସନ। ଉଭୟ ପ୍ରଶାସନର ଉଚ୍ଚସ୍ତରୀୟ ଟିମ୍ ସୀମାନ୍ତ ସମ୍ବାଇରେ ସୀମା ବିବାଦ ସମାଧାନ କରିବାକୁ ପ୍ରଶାସନ ଆରମ୍ଭ କରିଥିଲେ ଏବଂ ପ୍ରୟାସ ମଧ୍ୟ କରିଥିଲେ। ତେବେ ସୀମା ଚିହ୍ନଟ ହେବା ପର୍ଯ୍ୟନ୍ତ ଉଭୟ ପକ୍ଷ ଶାନ୍ତି ବଜାୟ ରଖିବା ପାଇଁ ରାଜି ହୋଇଥିଲେ। ତେବେ ପୁଣି ଆଜି ଆନ୍ଧ୍ର ପ୍ରଶାସନ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଦେଖିବାକୁ ମିଳିଛି। The district administration is very alert on that aspect, and certain things have not come to our notice, and even if there is this type of news which is coming, like I'm hearing from you all, then this is not right. We will and like couple of days back we've been in touch with the Andhra officials, as well as I was in conversation with them yesterday. So we are very hopeful that very soon we are going to come at a like solution, and hopefully in the coming week we'll come to a solution regarding that.